ମ୍ୟାକ୍ର ଲିପଷ୍ଟିକ୍ କିଣିବା ମୋର ବହୁତ ପସନ୍ଦ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା ସେ ବହୁତ ପ୍ରାଇସି, ମାନେ ଏଇଟା ତା'ର ମିନିଟା, ଏଇଟା ତା'ର ଫୁଲ୍ ସାଇଜ୍ଟା। ମେହର ମୋ ପାଇଁ ଥିଲା ଯେଉଁଟା ସିମିଲର ନେଇଯାଇଛି, ତେଣୁ ମୁଁ ମିନିଟା ଆଉଥରେ ମୋ ପାଇଁ ମଗେଇଦେଲି, ଯେଉଁଟା ମୋ କାଣି ଆଙ୍ଗୁଠି ସାଇଜ୍ର। ଏଥିରେ 1.8 ଗ୍ରାମ୍ର ପ୍ରଡ଼କ୍ଟ ଅଛି, 1250 ଟଙ୍କା ଦାମ୍, କିଛି ବି ଏଥିରେ ଡିସ୍କାଉଣ୍ଟ ମୋତେ ମିଳେନି। ବଟ୍ ମୁଁ ଏଥର ନାଇକାରୁ ଏମିତି ରାଣ୍ଡମ୍ଲି ବହୁତ ଜିନିଷ ସପିଂ କରିଥିଲି, ଆଉ ତା ସହିତ ମୁଁ ଗୋଟେ ଲିପଷ୍ଟିକ୍ ବି କିଣିଥିଲି, ଯେଉଁଟା ହେଉଛି ଏଇ ଯେଉଁ ମେବ୍ଲିନ୍ର ଲିପଷ୍ଟିକ୍। ଏଇଟା କୌଣସି ସ୍ପନ୍ସର୍ଡ ଭିଡ଼ିଓ ନୁହଁ, ମୁଁ ନିଜ ପଇସାରେ କିଣିଛି। ଏବେ 599 ଅଛି, ମୁଁ 479 କିଣିଥିଲି, କ'ଣ ଗୋଟେ ସେଲ୍ ଥିଲା। ମେବ୍ଲିନ୍ ନ୍ୟୁୟର୍କର କଲର୍ ସେନ୍ସେସନାଲ୍ ଅଲ୍ଟି ମ୍ୟାଟ୍ ଲିପଷ୍ଟିକ୍ ବୋଧେ ଏଇଟା, ମୋର ମନେ ପଡ଼ୁନି। ମୁଁ ଟିକିଏ ସେଡ଼୍ ଲଗାଉଛି, ଗୋଟେ ପଟେ ମୁଁ ମ୍ୟାକ୍ ଲଗାଉଛି, ଆଉ ଗୋଟେ ପଟେ ମୁଁ ମେବ୍ଲିନ୍ ଲଗାଇବି। ଆପଣମାନେ ଦେଖିପାରିବେ ତା ଭିତରେ ଡିଫରେନ୍ସ କ'ଣ, ଦେଖନ୍ତୁ ଡିଫରେନ୍ସ ହିଁ ନାହିଁ, ସେଇଟା ହେଉଛି କଥା, କୌଣସି ଡିଫରେନ୍ସ ନାହିଁ। ଦୁଇଟା ଯାକ ବ୍ୟୁଟିଫୁଲ୍ ସେଡ଼୍, ମଫ୍ ସେଡ଼୍, କୁଲ୍ ଟୋନ୍ର ମଫ୍ ସେଡ଼୍, ଆଣ୍ଡ ଦୁଇଟା ଯାକ ଏକ୍ଜାକ୍ଟଲି ସେମ୍। ମୁଁ କେବେ ଖୋଜି ବି ନଥିଲି, ବଟ୍ ମୋତେ ଗୋଟେ ଡ୍ୟୁପ୍ ମିଳିଗଲା।